ଗତ 27 ତାରିଖ ରାତି 9:00 ସାଢ଼େ 9:30 ମଧ୍ୟରେ ସୂଚନା ଅଧିକାରୀ ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଅମାନୁଷିକ ଭାବରେ କିଛି ଦୁର୍ବୃତ୍ତ ବୋମା ମାଡ଼ କରିକି ପଳାଇଥିଲେ ଏବଂ ତାପରେ ଗୁରୁତର ଭାବରେ ସର୍ବେଶ୍ୱର ବେଉରା ଏବଂ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ସାଥୀ ଗୁରୁତର ଭାବରେ ଆହତ ହୋଇଥିଲେ ତ ଏ ନେଇକି ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବର୍ତ୍ତମାନ ଯିଏ ଅଭିଯୋଗ କରିଥିଲେ ଯିଏ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ସର୍ବେଶ୍ୱର ବେଉରାଙ୍କର ପତ୍ନୀ ଯିଏ ରହିଛନ୍ତି ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ମ୍ୟାଡ଼ାମ୍ ଦେଖିବି ଯେତେବେଳେ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ ହୋଇଥିଲା ତାପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆପଣଙ୍କର ଯେଉଁ ଏଫ୍ଆଇଆର୍ ଦିଆଯାଇଥିଲା ଏଫ୍ଆଇଆର୍ କେବେ ଦେଲେ ଏବଂ ପୋଲିସ ତାକୁ ଗ୍ରହଣ କଲା କି ନାହିଁ ପୋଲିସ ଆପଣଙ୍କ ସହିତ କ'ଣ ଆଲୋଚନା କଲା ସମ୍ପୂର୍ଣ୍ଣ ବିଷୟରେ ଆମକୁ କହିବେ ଦେଖନ୍ତୁ ଆମେ ଯେତେବେଳେ ଏଫ୍ଆଇଆର୍ ଦେବାକୁ ଗଲୁ ତ ସେତେବେଳେ ହେଉଛି ପୋଲିସ ହେଉଛି ଏଫ୍ଆଇଆର୍ ଗ୍ରହଣ କଲା ନାହିଁ ଯେ ସେ ତାଙ୍କ ତରଫରୁ କରିଦେଇଛନ୍ତି ଏଫ୍ଆଇଆର୍ ତାଙ୍କ ତରଫରୁ ସେ କରିଦେଇଛନ୍ତି ସେ ଆମ କତରୁ ଗ୍ରହଣ କଲେନି କହିଲେ ଆମେ ରଖୁଛୁ ଆମେ ଦେଖିବୁ ପରେ ଏପର୍ଯ୍ୟନ୍ତ ବି ମଧ୍ୟ ସେମାନେ କିଛି ଏହା ଉପରେ ଆକ୍ସନ୍ ନେଲେନି ଦେଖନ୍ତୁ ଆମେ ତ ହେଉଛୁ ଆମର ଡାଉଟ୍ ହେଉଛି ପ୍ରଣବ ବଳବନ୍ତରାୟ ନାଁରେ ସେ ଆମକୁ ବେଳୁରୁ ଆମକୁ ସେ ଧମକାଇ ଆସୁଛନ୍ତି ଯେ ତାଙ୍କୁ ଜୀବନରୁ ଶେଷ କରିଦିଅ ବୋଲି ଧମକାଇ ଆସୁଛନ୍ତି ଏଇ ଯେଉଁ କେଲୁଅ ଯେଉଁ ମାମୁ ଭଣଜା ନଦୀଟା ଉପରେ ନେଇକି ସେ ସେଇ ଟାଇମ୍ରେ ସେ କହୁଥିଲେ ଯେ ତାଙ୍କୁ ଜୀବନରୁ ଶେଷ କରିଦିଅ ବୋଲି ସେ କହୁଥିଲେ ଆମ ଘର ଭିତରେ ଇଏ ଆସିକି ଆମକୁ କହନ୍ତି ଆମ ବାପା ମାଆ ଛୁଆ ଭିତରେ ଆମେ ଆଲୋଚନା କରୁ ଯେ ସେଇଦିନଠାରୁ ତାଙ୍କ ଉପରେ ଗୋଟେ ରାଗ ଆକ୍ସନ୍ ଆଉ ସବୁବେଳେ ପାଇଁ ସେ ନେଉଛନ୍ତି ଯେତେବେଳେ ଆମ ଉପରେ କେତେଟା 3 ଖଣ୍ଡେ ଆକ୍ସନ୍ ହେଲାଣି ଯେଉଁ ଇଏ ଆକ୍ସନ୍ ଗୁଡ଼ାକ ସବୁ ହେଉଛି ମରା ଯେଉଁ ବୋମା ହେଇ ବୋମା ଆକ୍ସନ୍ ହେଲା ତାପରେ ଯେଉଁ ଆମର କାତି ଯେଉଁ ଆମର ଯେଉଁ ପାହାଡ଼ ଡଙ୍କାରୀ ପାହାଡ଼ ଉପରେ ସେଠି ମଧ୍ୟ ସେ ଆକ୍ରମଣ କରିଥିଲେ ଯେଉଁ କାତି ଧରିକି ଗୋଡ଼େଇଥିଲେ ଆଉ ତାପରେ ମୋ ଗାଁରେ ବି ମଧ୍ୟ ଯେଉଁ ଆମ ଦେବାଲ ଘର ଭାଙ୍ଗି ଦେଇଛନ୍ତି ଦେବାଲ ଭାଙ୍ଗି ଦେଇଥିଲେ ଧାନ 4-5 ମାଣ ଜମି ତାକୁ ବି ମଧ୍ୟ ସେ ପୋଡ଼ି ଦେଇଥିଲେ ଆମେ ଥାନାରେ ଏଫ୍ଆଇଆର୍ ଦେଇଥିଲୁ କିନ୍ତୁ ସେ ସେଗୁଡ଼ାକ ବି ମଧ୍ୟ ଗ୍ରହଣ କରିନଥିଲେ ଆଚ୍ଛା ଏଇ ଏଇ ଯେଉଁ ବାରମ୍ବାର ଯେତେବେଳେ ଆପଣଙ୍କ ଉପରକୁ ଆକ୍ରମଣ ହେଉଛି ଆପଣ ଥାନାକୁ ଯାଉଛନ୍ତି ଜଣାଉଛନ୍ତି ଥାନାରେ ଯିଏ ରହୁଛନ୍ତି ଥାନାର ଅଧିକାରୀ ଯିଏ ରହୁଛନ୍ତି ସେ ଆପଣଙ୍କୁ ଏଇ ଯେଉଁ ଅପରାଧିକ କାର୍ଯ୍ୟ କରୁଥିବା ଲୋକଙ୍କୁ କେବେ ଆଣିକି ପଚରାପଚରି କରିଥିଲେ ନାଇଁ ଆଦୌ ଆଣିନାହାନ୍ତି ପଚରାପଚରି କରିନାହାନ୍ତି ଏପର୍ଯ୍ୟନ୍ତ ପୂର୍ବରୁ ଯେତେବେଳେ ସର୍ବେଶ୍ୱର ବେଉରାଙ୍କ ଉପରେ ଆପଣ ଟଙ୍କାରୀ କଥା କୁହନ୍ତୁ ଗାଁ କଥା କୁହନ୍ତୁ ଯେଉଁ ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି ସେ ଏ ସମ୍ପର୍କରେ ଯେତେବେଳେ ଥାନାକୁ ଜଣାଇଥିଲେ ଥାନା ଏ ଘଟଣା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା କି କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ କିଛି ଗ୍ରହଣ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି ବିଧାୟକ ସମ୍ପୃକ୍ତିକୁ ନେଇକି ଯେତେବେଳେ ଅନେକ ସମୟରେ ସର୍ବେଶ୍ୱର ବେଉରା ବିଭିନ୍ନ ପ୍ରସଙ୍ଗ ଉଠାଇଥାନ୍ତି ମାମୁ ଭଣଜା ଘାଇ କଥା କୁହନ୍ତୁ କି ସେ ଡଙ୍କାରୀ ଯେକୌଣସି ପାହାଡ଼ ଲୁଟ୍ କଥା ହେଉ ସେ ସମୟରେ ସିଧାସଳଖ ଭାବରେ ଯେତେବେଳେ ସର୍ବେଶ୍ୱର ବେଉରା ଯେକୌଣସି କଥାକୁ ଉଠାଇଥାନ୍ତି ସେଥିରେ ସ୍ଥାନୀୟ ବିଧାୟକର ଇନଭଲ୍ଭମେଣ୍ଟ ଜଣାଯାଇଥାଏ ଏବଂ ସେଥିରେ ସିଏ ତ ଜଣେ ସୂଚନା ଅଧିକାରୀ କର୍ମୀ ତାଙ୍କର ହକ୍ ହେଉଛି ସୂଚନା ମାଗିବେ ଏବଂ ସେକୁ ସର୍ବ ଲୋକମାନଙ୍କ ସାମ୍ନାକୁ ଆଣିବେ ୟା ପଛରେ କାହିଁକି ସବୁବେଳେ ବିଧାୟକ ନିଜେ ନିଜ ତରଫରୁ ଆକ୍ରୋଶ ଭାବରେ କହୁଥିଲେ କି ସର୍ବେଶ୍ୱର ବେଉରାଙ୍କୁ ତାଙ୍କୁ ହଟେଇ ଦିଅ ଜୀବନ କାରଣ ହେଉଛି ସର୍ବେଶ୍ୱର ବେଉରା ହେଉଛି ସବୁବେଳେ ପାଇଁ ସେ ଦୁର୍ନୀତି ବିରୋଧରେ ଲଢ଼ି ଆସୁଛନ୍ତି ନା ପାହାଡ଼ ପାଖରୁ ଏଇ ନଦୀ ମାମୁ ଭଣଜା ନଦୀ ଯେଉଁ ବିସ୍ଫୋରଣ ଏଇ ଯେଉଁ ସାମଗ୍ରୀ ଜବତ ହେଲା ସେଥିରେ ମଧ୍ୟ ହେଉଛି ସର୍ବେଶ୍ୱର ବେଉରା ତାକୁ ନେଇକି ଲୋକାୟତ NGT ସୁପ୍ରିମକୋର୍ଟ ଯେତିକି ଆମର ସବୁ ରହିଛି ଇଏ ସବୁ କେସ୍ ଆମର ଚାଲୁଛି ସେ ସେଥିପାଇଁ ସବୁବେଳେ ପାଇଁ ତାଙ୍କ ଉପରେ ରାଗ ତାଙ୍କରି ଉପରେ ସବୁବେଳେ ପାଇଁ ସେ ଆକ୍ସନ୍ ନେଉଛନ୍ତି ଇଏ ଆଉ ତ କେହି ନାହାନ୍ତି ନା ଆମର ଗୋଟିଏ ଲୋକ ହେଉଛି ଯାହାଫଳରେ କି ପ୍ରଣବ ବଳବନ୍ତରାୟ ସିଏ ସବୁ କଥାକୁ ଚାହୁଁଛନ୍ତି ଦୁର୍ନୀତି ହଉ ଦୁର୍ନୀତି ଉପରେ ଯିଏ ସ୍ୱର ଉଠେଇବ ତାକୁ ସେ ଜୀବନ ମାରିଦେବା ପାଇଁ ସିଏ ଚାହୁଁଛନ୍ତି ସିଏ ତ କହୁଛନ୍ତି ଦୁର୍ନୀତି ହଉ ଦୁର୍ନୀତି ଉପରେ ଆମର ହେଉଛି ଯେଉଁ ଇଏ ସ୍ୱର ଉଠଉଛନ୍ତି ଯେ ଜୀବନରୁ ତ ହଟେଇ ଦିଅ ଶେଷ କରିଦିଅ ସେ ଥିବେ ନା ଆଉ ହବ ଗୋଟିଏ ଲୋକ ତ ହେଉଛି ଧର୍ମଶାଳାରେ ଦୁର୍ନୀତି ବିରୋଧରେ ହେଉଛି ଲଢ଼ୁଛନ୍ତି ନା କ'ଣ ରହିବ ଆପଣଙ୍କର ଯେହେତୁ ଆପଣ ସର୍ବେଶ୍ୱର ବେଉରାଙ୍କର ପତ୍ନୀ ଆପଣ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏଫ୍ଆଇଆର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିନି ତ ୟାକୁ ନେଇକି ଆପଣଙ୍କର ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ପୋଲିସ କାହିଁକି ଯିଏ ଆପଣ ଯାହା ନାଁରେ ଅଭିଯୋଗ କରିଛନ୍ତି ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କଲାଣି କି ନାଇଁ ତାଙ୍କୁ ତ ଆଣିନାହାନ୍ତି ଏପର୍ଯ୍ୟନ୍ତ ଆଣିନାହାନ୍ତି ପୋଲିସ ଆଚ୍ଛା କରିନାହାନ୍ତି ଏପର୍ଯ୍ୟନ୍ତ ତାକୁ ସାମିଲ କରିନାହାନ୍ତି ଆମେ ଚାହୁଁଛୁ ସେ ଏଥିରେ ତାଙ୍କୁ ସାମିଲ କରନ୍ତୁ ତଦନ୍ତ ପରିସରକୁ ତାଙ୍କୁ ଅଣାଯାଉ ବୋଲି ଧର୍ମଶାଳା ପୋଲିସ ଯାଜପୁର ପୋଲିସ ଉପରେ ଆପଣଙ୍କର ଭରସା ଅଛି ତଦନ୍ତ ସଠିକ୍ ଯିବକୁ ଯିବ ପ୍ରକୃତ ଅପରାଧୀ ଧରା ପଡ଼ିବ ନା ଏ ଅପରାଧିକ ମାମଲାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଉ ଗୋଟିଏ ନୂଆ କିଛି ଆଇଡ଼ିଆ ରଚାଯିବ ନିଶ୍ଚିତ ନୂଆ ଆଇଡ଼ିଆ ରଚାଯିବ ଏପର୍ଯ୍ୟନ୍ତ ଯେଉଁଠି ଆକ୍ସନ୍ ନେଇନାହାନ୍ତି ଆମର ତ ହେଉଛି ପୋଲିସ ଉପରେ କେବେ ବି ମଧ୍ୟ ଆମର ଭରସା ନାହିଁ 2 ଦିନ ବିତିଗଲାଣି 24 ଘଣ୍ଟା କିନ୍ତୁ ଏପର୍ଯ୍ୟନ୍ତ କିଛି ଇଏ ହେଇନାହିଁ
ତ କ'ଣ ରହିବ ଆପଣ କ'ଣ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି? କାରଣ ରାଜ୍ୟର ମୁଖିଆ ଯିଏ ବର୍ତ୍ତମାନ ରହିଛନ୍ତି ସେ ଚାହୁଁଛନ୍ତି ସମଗ୍ର ଓଡ଼ିଶାରେ ସ୍ୱଚ୍ଛ ଶାସନ ରହିବ, ଲୋକମାନଙ୍କ ପାଖରେ ଟ୍ରାନ୍ସପରେନ୍ସି ପହଞ୍ଚିବ। ଆପଣ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କ'ଣ ରଖିବେ ଯେ ତାଙ୍କର ବିଧାୟକ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ହାତରେ ରହିଛି। ଆପଣ ଚାହିଁବେ କି ସେ ମଧ୍ୟ ଏଥିରେ ପ୍ରତିକ୍ରିୟା ରଖନ୍ତୁ, ସେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟକୁ ହୋମ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ ପ୍ରକୃତ ଘଟଣାର ସଠିକ୍ ତଦନ୍ତ କରାଯାଉ। ହଁ, ମୁଁ ଚାହୁଁଛି ରାଜ୍ୟ ସରକାରଙ୍କୁ ସିଏ ଏଥିରେ ହେଉଛି ଇନଭଲ୍ଭ ହୁଅନ୍ତୁ, ଏବଂ ହେଉଛି ଯେ ପୋଲିସ କୁହନ୍ତୁ, ଆମେ କହିବା କଥା ଯିଏ ରାଜ୍ୟର ମୁଖିଆ ରହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ସିଏ ଚାହୁଁଛନ୍ତି ସବୁବେଳେ ଓଡ଼ିଶାରେ ସ୍ୱଚ୍ଛ ଶାସନ ଆଣିବା ପାଇଁ ଏବଂ ଲୋକମାନଙ୍କ ପାଖରେ ଟ୍ରାନ୍ସପରେନ୍ସି ପହଞ୍ଚିବ ଏବଂ ଲୋକମାନଙ୍କୁ ସଠିକ୍ ନ୍ୟାୟ ପ୍ରଦାନ ହେବ। ଆପଣ ଚାହୁଁଛନ୍ତି ସର୍ବେଶ୍ୱର ବେଉରାଙ୍କ ଯେଉଁ ପ୍ରକାର ଗୋଟେ ଏତେ ବଡ଼ ଘଟଣା ଜିଲ୍ଲାରେ ଘଟିଯାଇଛି ଏବଂ ଏହା ଉପରେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ବା ପୋଲିସ ଗୃହ ବିଭାଗକୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଅନ୍ତୁ ଯେ ଏହାର ପ୍ରତ୍ୟକ୍ଷ ଏବଂ ସଠିକ୍ ତଦନ୍ତ କରାଯାଉ। ମୁଁ ଚାହୁଁଛି ରାଜ୍ୟ ସରକାରଙ୍କୁ ସିଏ ହେଉଛି ସଠିକ୍ ଭାବରେ ହେଉଛି ତଦନ୍ତ କରନ୍ତୁ, ସର୍ବେଶ୍ୱର ବେହୁରାଙ୍କୁ ନିଆ ହେଉଛି। ଆଜ୍ଞା, ଆଉ ଗୋଟେ କଥା ଦେଖିବି, ଏଫଆଇଆର୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରେଜିଷ୍ଟର ହେଇନି, ଆପଣ ଚାହୁଁଛନ୍ତି କି ଯଥାଶୀଘ୍ର ଏଫଆଇଆର୍ ରେଜିଷ୍ଟର ହେବା ଆବଶ୍ୟକତା ରହିଛି? ଆମେ ଚାହୁଁଛୁ ଯଥାଶୀଘ୍ର ହେଉଛି ରେଜିଷ୍ଟର ହଉ ବୋଲି ଏଫଆଇଆର। ତ ଆପଣ ଯାହା ଶୁଣୁଥିଲେ ଆମ ସହିତ ଥିଲେ ଯିଏ ସର୍ବେଶ୍ୱର ବେଉରା ଯିଏ ରହିଛନ୍ତି ସୂଚନା ଅଧିକାରୀ କର୍ମୀ, ଯାହାଙ୍କ ଉପରେ ବୋମା ମାଡ଼ ହେଇଥିଲା, ଇଏ ଥିଲେ ତାଙ୍କର ପତ୍ନୀ ଯିଏ ଗତ 28 ତାରିଖ ଦିନ ଧର୍ମଶାଳା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ସେଥିରେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ନାଁ ମଧ୍ୟ ସମ୍ପୃକ୍ତି ରଖିଥିବା ମଧ୍ୟ କଥା ଉଲ୍ଲେଖ କରିଥିଲେ। ତ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପକ୍ଷରେ ଏଫଆଇଆର୍ ରୁଜୁ କରିନାହିଁ ଏବଂ ଏଫଆଇଆର୍କୁ ମଧ୍ୟ ଗ୍ରହଣ କରିନାହିଁ। ପୋଲିସ ନିଜ ତରଫରୁ ଦେଇଥିବା ଏଫଆଇଆର୍ର ବଳରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସେଥିରେ କୌଣସି ନାଁ ନାହିଁ, ଅନ୍ନୋନ୍ ରେଜିଷ୍ଟ୍ରେସନ ଭାବରେ ଲୋକମାନଙ୍କୁ ଖୋଜାଯାଉଛି ବା ସନ୍ଦେହ ଯେଉଁମାନଙ୍କ ଉପରେ ଅଛି ତାଙ୍କୁ ଡକାଯାଇ ପଚରା ହେଉଛି, କିନ୍ତୁ ସଠିକ୍ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏତେ ବଡ଼ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାସ ଧର୍ମଶାଳା ଅଞ୍ଚଳରେ କରିବା ପାଇଁ ଏକା ସର୍ବେଶ୍ୱର ବେଉରା ଲଢ଼ୁଥିଲେ ଏବଂ ତାଙ୍କ ଉପରକୁ ଯେଉଁ ପ୍ରକାର ଭାବରେ 3-4 ବୋମା ନିକ୍ଷେପ କରାଯାଇଥିଲା ଏବଂ ତାହା ଉପରେ ଧର୍ମଶାଳା ପୋଲିସ କେବେ ପ୍ରକୃତ ପ୍ରତିକ୍ରିୟା ରଖିବ ଏବଂ ପ୍ରକୃତ ଦୋଷୀ ଯିଏ ରହିଛନ୍ତି ତାଙ୍କୁ କେବେ ଖୋଜିକି ବାହାର କରିବ, ତାକୁ ଆମର ସମସ୍ତଙ୍କର ଅପେକ୍ଷା। ଯାଜପୁରରୁ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।